ସାଙ୍ଗମାନେ ଆଜି ରାତିରେ ଚିତ୍ତର ମୋର କୁଆଡ଼େ ଗଲୁ ଆଉ ଦ୍ୱିପହରେ କ'ଣ ପାଇଁ ଚିତ୍ତହରତର ଖାଇଲି ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିନ୍ତ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ ଆପଣମାନଙ୍କୁ ଶେଷରେ ସ୍ୱାଗତ। ଆଜି ମୋର ସବୁ କାମ ସରିଲାଣି, ମୁଁ ବର୍ତ୍ତମାନ ଭାରି ରେଡ଼ି ସାରି ମୁଁ ପଳେଇଥିଲି ଆମ ତାଟି ପାଖକୁ, କାରଣ ଚିତ୍ତକୁ ଅପେକ୍ଷା କରି ଚିତ୍ତ ଆସିଲେ ଆମେ ବଜାର ଯିବୁ। ତାପରେ ଦେଖୁଥିବେ ଅପେକ୍ଷା କଲା ପରେ ଚିତ୍ତ ଆସି ପହଞ୍ଚିଯାଇଥିଲା। ଚିତ୍ତର ମୋର ଚାଲିଲୁ ବଜାର, ଚାଲନ୍ତୁ ଯିବା। ତାପରେ ପହଞ୍ଚିଯାଇଥିଲୁ ଆମେ ଆସିକି ଚିକେନ୍ ଦୋକାନରେ। ତ ଇଏ ଭାଇଙ୍କ ଚିକେନ୍ ମାନେ ବେତଳା, ଆମ ବେତଳା ମାର୍କେଟରେ ସବୁଠାରୁ ଭଲ ଆଉ ଶସ୍ତା। ତ ଚାଲ, ତାପରେ ଆମେ ଚାଲିଯାଇଥିଲୁ ଟିକେ ତେଲ ପକାଇବା ପାଇଁ। ଚିତ୍ତ ଗାଡ଼ିରେ ତେଲ ନଥିଲା। ତ ଏତେ ସବୁ କାମ କ'ଣ ପାଇଁ କରୁଛୁ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ନିଶ୍ଚିନ୍ତ ଜାଣିପାରିବେ। ତ ତେଲ ପକାଇ ଚାଲନ୍ତୁ ଯିବା। ସବୁ କାମ ସାରିକି ଫାଇନାଲି ଆମେ ପହଞ୍ଚିଯାଇଥିଲୁ ଆସିକି ଚିତ୍ତହର ପାଖରେ, କାରଣ ଚିତ୍ତହର ଆଜି ନିମଟାଲ ପଡ଼ୁଛି। ତ ସେଥିପାଇଁ ଏତେ ସବୁ ଆଇଟମ୍, ଏତେ ସବୁ କାମ ରହିଯାଇଥିଲା। ତ ବାହାରି ଯାଇଥିଲୁ ଆମେ ବଜାରରୁ ସବୁ ଜିନିଷ ନେଇକି ଆସିଥିଲୁ। ତ ଆଜି ଦେଖନ୍ତୁ, ଆପଣଙ୍କୁ ଦେଖୁଛି ଚିତ୍ତହର ନିମଟାଲ ପଡ଼ୁଛି। ତ ବହୁତ ସାରା କାମ ସରିଲାଣି। ତ ଚାଲନ୍ତୁ ଯିବା ଅନ୍ୟ ଆଡ଼େ। ତାପରେ ଦେଖୁଥିବେ ଚିତ୍ତ ତା ବୋଉ ମୋତେ ଖାଇବା ପାଇଁ ଦେଇଥିଲା, ଯେହେତୁ ମୁଁ ଖାଇନଥିଲି କିଛି, ଗାଧେଇ ପଳେଇଥିଲି। ରୁଟି ତରକାରୀ, ଭାଉଜ ପିଆଜ କାଟୁଛନ୍ତି। ତ ଚାଲନ୍ତୁ ଯିବା, ସେଠି ଚିତ୍ତ କାମ କରୁଛି, ଟିକେ ତାକୁ ହେଲ୍ପ କରିବା ଆଉ ଦେଖିବା କେତେ କ'ଣ ମୋତେ କାମ କଲାଣି। ତାପରେ ଦେଖୁଥିବେ ଭାଇ ଆମର ଏଠି ଚିକେନ୍ ରୋଷେଇ କରୁଛନ୍ତି, ବଡ଼ ଭାଇ। ତ କାମ ଅଳ୍ପ ସମୟ। ତାପରେ ଦେଖୁଥିବେ ସବୁ କାମ ସରିଲା ପରେ, ରୋଷେଇ ସରିଲା ପରେ ସମସ୍ତେ ବସିଥିଲେ ଖାଇବା ପାଇଁ। ତ ଖାଇବା ଦେଖୁଥିବେ ଆଜି ଚିକେନ୍ ହେଇଛି। ତ ଆପଣମାନେ ଜାଣିଥିବେ ଆମେ ଚିକେନ୍ ଆଣି କରିଦେଇଥିଲୁ। ଆଜି ଯେହେତୁ ନିମଟାଲ ପଡ଼ିଥିଲା ସେଥିପାଇଁ ଚିକେନ୍ ହେଇଛି। ସର୍ବଶେଷ ଦେଖିପାରୁଥିବେ ସମସ୍ତେ ଖାଇସାରିଲା ପରେ ତାପରେ ଆମେ ଖାଇଥିଲୁ ଚିତ୍ତର ମୋର ଆଉ ଯିଏ ରୋଷେଇ କରୁଥିଲା ସିଏ। ତ ଚାଲନ୍ତୁ ଖାଇଦେବା। ଖାଇସାରିକି ମୁଁ ପଳେଇଥିଲି ଆମ ଘରକୁ ଆସି ରେଷ୍ଟ ନେଇକି। ତ ବେଳେବେଳେ ମୁଁ ଦୋକାନ ଚାଲିନି, ତ ସେତେବେଳେ ଯାଇନଥିଲି। ତାପରେ ଦେଖିପାରୁଥିବେ ମୋ ଦୋକାନ ସାମ୍ନାରେ ଗୋଟେ ଗାଡ଼ି ଗଳିଥିଲା, ତାକୁ ଗୋଟେ ଟ୍ରାକ୍ଟର ସାହାଯ୍ୟରେ ଉଠା ହେଉଛି। ତ ଦେଖିପାରୁଥିବେ କେମିତି କ'ଣ ପ୍ରୋସେସ୍ ଚାଲିଛି। ତାପରେ ରାତିରେ ଚିତ୍ତର ମୋର ଚାଲିଲୁ ଜାମଝାଡ଼ି, କାରଣ ଚିତ୍ତ ତା ଭାଇ ଆଜି ଆସିବାର ଅଛି। ତ ସେଥିପାଇଁ ତାକୁ ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା ଜାମଝାଡ଼। ଦେଖିପାରୁଥିବେ ଗୋଟେ ନୂଆ ଜିନିଷ ମୁଁ ଆଜି ଦେଖିଲି, ତ ଯେଉଁଟାକି ଦେଖିନଥିଲି। ଲାଇଟ୍, ସବୁଆଡ଼େ ଲାଇଟ୍ ଲାଗିଛି। ବହୁତ ବହୁତ ଧନ୍ୟବାଦ ଯିଏ ସରକାର। ତାପରେ ଦେଖିପାରୁଥିବେ ରାତିରେ ମୁଁ ପଳେଇଥିଲି ଘରକୁ। ତ ଖାଇବାର ଆଜି କ'ଣ ଅଛି, ଟାଇମ୍ ତ ହେଇଗଲାଣି ବହୁତ ଲେଟ୍। ଚିଙ୍ଗୁଡ଼ି ତରକାରୀ ହେଇଛି, ତା ସହିତ ଡାଲମା, ତାପରେ ଅଣ୍ଡା ଆଉ ଆମ୍ବ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଟାଇମ୍ ବହୁତ ହେଲାଣି, 10:30 ପାଖାପାଖି ହେଲାଣି। ତ ଆଜିର ବ୍ଲଗ୍ଟି ଏଇଠି ରଖିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ